ସଡ଼କ ଦୁର୍ଘଟଣାରେ ଚାଲିଗଲା ଜୀବନ। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଗଲା, ଚାଲିଗଲା ପ୍ରାଣ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ତୁରୁମୁଙ୍ଗା ଥାନା ଖୁଣ୍ଟାପଡ଼ା ହନୁମାନ ଛକ ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇସାରିଛି ଘଟଣାସ୍ଥଳରେ। ମୃତକ ହେଉଛନ୍ତି ପାଟଣା ଥାନା ବରବେଡ଼ା ଗ୍ରାମର ବସନ୍ତ ମହାନ୍ତ ବୋଲି ସୂଚନା ମିଳିଛି। ନିଜ ଗାଁରୁ କେନ୍ଦୁଝର ଅଭିମୁଖେ ସେ ଯାଉଥିଲେ। ଖୁଣ୍ଟାପଡ଼ା ହନୁମାନ ଛକ ନିକଟରେ ସାମ୍ନା ପଟୁ ପିଟିଲା ଆଉ ଏକ ବାଇକ୍, ଆଉ ଘଟଣାସ୍ଥଳରେ ତାଙ୍କ ଜୀବନ ଚାଲିଗଲା। ଅନ୍ୟ ଦୁଇ ଜଣ ଏବେ ଆହତ ହୋଇଛନ୍ତି। ଟାଙ୍ଗରପଡ଼ା ପଞ୍ଚାୟତର ବାଦୁଡ଼ିଘେରା ଗ୍ରାମର ମିଥୁନ ନାୟକ ଏବଂ କୃଷ୍ଣ ବିଶାଳ ବୋଲି ଜଣାପଡ଼ିଛି। ତେବେ ସୂଚନା ହିସାବରେ କେଣ୍ଡେଇ ପଶି ଛକରୁ ନିଜ ଘରକୁ ସେ ଯାଉଥିଲେ। ହେଲେ ବାଟରେ ଛକି ରହିଥିଲା ଯମ, ଉତ୍ପାତ କରିଲା। ଏମିତି ପରିସ୍ଥିତି, ହଠାତ୍ ହୋଇଲା ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ଜୀବନ ଯାଇଛି, ଦୁଇ ଜଣ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। Bureau report, Kalinga plus.